ଏଇଠିକା ଓ ମା ଆମର ଫୋନରେ ଗପି ଗପି କି ଗୋବର କାଢୁଛି ଗଲୁ ଏ ଚଟା ଶୁଖାଇକି ନେଇକି ଆସିଲୁ ଏଠି ଗୋଟେ ଭୋଜି ଅଛି ଖାଇବାକୁ ଯିବି ରାଗି ଯାଉଛି। ଆଇଲୁ ବାଲେଶ୍ୱରିଆଣି ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି ମତେ ସେଇଥିପାଇଁ ଚଢି ଆଣିବା ପାଇଁ କହିଛନ୍ତି ମୁଁ ନେଇକି ଯିବି। ଆଇ ତୁ ଯାଜପୁରିଆଣି ଆଉ ଘଷି ଘଷି କରିକି ଧୋଇମି ମୁଁ ପ୍ରଶଂସା ନେଇଯିବୁ ତୁ। ଏଟା ମୁଁ ନେମି ତୁ ଛାଡ ମୁଁ ଏଠି କାଚିକି ଆଣିକି ରଖିବି ତୁ ନେଇ ଆରେ ଆରେ କହିବା ମତେ ଦେ ତୁ ଛାଡ ମୁଁ ଏଠି କାଚିକି ଆଣିକି ରଖିବି ତୁ ନେଇ ଆରେ ଆରେ ଏ